ପ୍ରେମ କେତେବେଳେ କାଶ ହୋଇଥାଏ ଜଣାପଡ଼େ ନାହିଁ। ଅଭିଷେକ ହେଉଛି ମୋ ସାଙ୍ଗ, ସେ ଗୋଟିଏ ଧନୀ ଘରର ପୁଅ, ତେବେ ପ୍ରେମ ପ୍ରେମ ମାମଲାରେ ସେ କେବେ ପଡ଼ି ନାହିଁ। ତା ପାଇଁ ତ କାମ ସବୁକିଛି, ସବୁବେଳେ ମନ ଦେଇ କାମ କରେ, ମୁଁ ତା ଅଫିସରେ କାମ କରେ। ଆଜି ଯାଏ କେବେ ବି ଦେଖିନି ସେ ଅନ୍ୟ ମନସ୍କ ହବା, କିନ୍ତୁ ଆଜି କାହିଁକି କେଜାଣି ଅଲଗା ଦୁନିଆରେ ହଜିଯାଇଛି ସେ। ଅଫିସ ଆସିବା ବେଳଠୁ ଭୁଲଭାଲ କାମ ସବୁ କରି ବସୁଛି, ଏମିତିକି ଅଫିସ ସ୍ୱିପରକୁ ମଧ୍ୟ କୁଣ୍ଢାଇ ପକାଉଛି। ମୁଁ ତା ଚେମ୍ବରକୁ ଗଲି ଆଉ ପଚାରିଲି, ଅଭିଷେକ ତୋର ଆଜି କଣ ହେଇଛି, ଆଜି ଏମିତି ପାଗଳ ଭଳି ହେଉଛୁ କାହିଁକି? ଆଉ ସେ ମତେ କହିଲା, ହଁ ମୁଁ ଆଜି ପାଗଳ ହୋଇଯାଇଛି। ସେ ଝିଅକୁ ଦେଖିବା ପରେ ମୁଁ ସବୁକିଛି ଭୁଲି ଯାଇଛି। ତାପରେ ମୁଁ ପଚାରିଲି, ଆରେ କୋଉ ଝିଅ? ସେ କହିଲା, ଟ୍ରାଫିକ ପୋଷ୍ଟରେ ଦେଖିଲି ସେ ଝିଅକୁ, ସେ ବହୁତ ସୁନ୍ଦର। ତାପରେ ମୁଁ ପୁଣି ଥରେ ପଚାରିଲି, ଆରେ କଣ ଗୋଟେ ଥର ଦେଖିଦେଲେ ତୋର ପ୍ରେମ ହେଇଗଲା? ଅଭିଷେକ କହିଲା, ମୁଁ କାର୍ରେ ଅଫିସ ଆସୁଥିଲି, ଟ୍ରାଫିକ ପୋଷ୍ଟରେ ସିଗ୍ନାଲ ଦେଖି ମୁଁ ଅଟକି ଗଲି, ଆଉ ଠିକ ସେତିକି ବେଳେ ମୋ କାର୍ ସାଇଡ୍ରେ ଆସି ଗୋଟେ ସ୍କୁଟିଟିଏ ଅଟକିଲା। କାର୍ ଅଧା ଖୋଲା ଗ୍ଲାସରେ ଦୁହେଁଙ୍କ ପ୍ରଥମ ଦେଖା ହେଲା, ଆଉ ସେଇ ଦେଖାରେ ମୋର ପ୍ରେମ ହୋଇଯାଇଛି। କିଛି କ୍ଷଣ ଅପେକ୍ଷାରେ ମୁଁ ହଜି ଯାଇଥିଲି ପ୍ରେମ ଦୁନିଆରେ। ଅଭିଷେକ ଠାରୁ ମୁଁ ଏକଥା ଶୁଣିବା ପରେ ତାକୁ ଆଉ ଥରେ ପଚାରିଲି, ଆରେ ତୋର ଆଉ ଥରେ କଣ ତା ସହ ଦେଖା ହେବ ନା ତୁ ତାକୁ ତୋ ମନ କଥା କହିପାରିବୁ? କାହିଁକି ଅଯଥାରେ ଦିବା ସ୍ୱପ୍ନ ଗୁଡା ଦେଖୁଛୁ? ମୋ କଥା ଶୁଣିବା ପରେ ଅଭିଷେକ ଠୋଟ ହୋଇ ହସିଲା ଆଉ କହିଲା, ସେ ମତେ ନ ମିଳୁ, କିନ୍ତୁ ତାର ସେ ଚାହାଣୀ ମୋର ସବୁଦିନ ମନେ ରହିବ, ଆଉ ତା ପାଇଁ ମୋ ପ୍ରେମ ବଞ୍ଚି ରହିବ। ଆଜ୍ଞା ହଁ, ସତରେ ପ୍ରେମ କେତେବେଳେ ଆଉ କାଶ ହୋଇଥାଏ ତାହା ଜଣା ନଥାଏ, ଆଉ ମଣିଷ ପ୍ରେମରେ ପଡିବା ପରେ ଅନ୍ଧ ହୋଇଯାଏ। ତେବେ ଆମ ଗପଟି ଆପଣଙ୍କୁ ଯଦି ଭଲ ଲାଗିଲା ତାହେଲେ ଲାଇକ କମେଣ୍ଟ ସେୟାର କରିବାକୁ ଜମାରୁ ଭୁଲିବେନି, ଆଉ ଏମିତି ନୂଆ ନୂଆ ଗପ ଶୁଣିବା ଲାଗି ଆମ ୟୁଟ୍ୟୁବ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ କରିନିଅନ୍ତୁ।